ନମସ୍କାର ଦର୍ଶକ ବନ୍ଧୁ ଆମର ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରତି ସପ୍ତାହରେ ଅର୍ଗସ୍ର ସମ୍ପାଦକ ଭାବରେ ମୁଁ ଆପଣଙ୍କ ସାମ୍ନାରେ ଆସିବି ଏବଂ ଗୋଟିଏ ସପ୍ତାହ ଭିତରେ ଯେଉଁ ଯେଉଁ ପ୍ରସଙ୍ଗକୁ ଆମେ ଆପଣମାନଙ୍କ ପାଖକୁ ନେଇଛୁ ତା'ର ହିସାବ ଆମେ ଆପଣମାନଙ୍କ ପାଖରେ ଦେବୁ ଆଉ ଆପଣ ଆମର ଯେଉଁ ବିଷୟକୁ ଆପଣମାନଙ୍କ ପାଖକୁ ନେଇଯାଇଛୁ ତାହାକୁ ପସନ୍ଦ କରିପାରନ୍ତି ତାହାକୁ ସମାଲୋଚନା କରିପାରନ୍ତି ଆମକୁ ପରାମର୍ଶ ଦେଇପାରନ୍ତି ଏଇଥିପାଇଁ ଆମର ଉତ୍ତରଦାୟୀ କାର୍ଯ୍ୟକ୍ରମ ଆମେ ଶନିବାର ଦିନ ଏହାକୁ ପ୍ରସାରଣ କରୁ ଆପଣଙ୍କ ମୁଁ ସାମ୍ନାକୁ ଆସେ ଯେହେତୁ କାଲି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନୀଳାଦ୍ରି ବିଜେ ଥିଲା ତେଣୁ ଆଜି ରବିବାର ମୁଁ ଆପଣଙ୍କ ସାମ୍ନାରେ ଆସିଛି ଦର୍ଶକ ବନ୍ଧୁ ଗତ ସପ୍ତାହରେ ଆମେ ଯେଉଁ ପ୍ରମୁଖ ପ୍ରସଙ୍ଗ ସହିତ ଆପଣଙ୍କ ସାମ୍ନାରେ ଆସିଛୁ ମୁଁ ଦୁଇ ତିନିଟା ବିଷୟ କହିବି ଆପଣମାନେ ଯାହା ଆପଣଙ୍କର ମତ ଅଛି ମୋ ପାଖରେ ରଖିବେ ତାକୁ ଆମେ ଆଲୋଚନା କରିପାରିବା ଦର୍ଶକ ବନ୍ଧୁ ଭୁବନେଶ୍ୱରରୁ ବହୁତ କମ୍ ବାଟରେ ଇଏ ହେଉଛି ବେଗୁନିଆ ଖୋର୍ଦ୍ଧା ଜିଲ୍ଲାରେ ଆମେ ତ କହୁଛୁ ଅହିଂସା ଆମ ସମ୍ବିଧାନରେ ରହିବ କିନ୍ତୁ ବେଗୁନିଆ ପାଖରେ গোটিয়ে জায়গায় যেপরি ভাবে গোবাতা যেপরি ভাবে গো চালান রাকেট তা ভিতরে চালছি দেশের রাজ্যের গো চালানি নিম অ সে নিমক পান করার প্রশাসনর দায়িত্ব ভুবনেশ্বরু অনতি দূরের গোটিয়ে জায়গায় ଶହ ଶହ ସଂଖ୍ୟାରେ ଗୋରୁଙ୍କୁ ଏକାଠି କରାଯାଉଛି ସେଠି ଲମ୍ବା ଲମ୍ବା କଣ୍ଟେନର୍ ଲାଗୁଛି ଅମାନସିକ ଭାବରେ ଗୋମାତାଙ୍କୁ ସେଥିରେ ଭର୍ତ୍ତି କରାଯାଉଛି ଏବଂ ସେଇ ଗାଡ଼ି ବୋଝେଇ ଟ୍ରକ୍ ଗୁଡ଼ିକ ବିଭିନ୍ନ ସ୍ଥାନକୁ ଯାଉଛି ଇଏ ଆମେ ଏ ପ୍ରସଙ୍ଗକୁ ପ୍ରମୁଖ ଥର ସହିତ ଗତ ସପ୍ତାହରେ ଦେଖାଇଥିଲୁ ଏ ରାଜ୍ୟର ଏ ଦେଶର ଅର୍ଥନୀତିର ଆଧାର ହେଲା କୃଷି କୃଷିକୁ ଆଗେଇ ନେବାକୁ ହେଲେ ଗୋପାଳନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯଦି ଗୋ ଚାଲାଣ କରାଯିବ ଗୋବଧ ପାଇଁ ତାହେଲେ ସେଥିପାଇଁ ଆମ ରାଜ୍ୟରେ କଡ଼ାକଡ଼ି ଆଇନ ରହିଛି କଡ଼ାକଡ଼ି ଆଇନ ରହିବା ସତ୍ତ୍ୱେ ବି କ'ଣ ପାଇଁ ଖୋର୍ଦ୍ଧାରେ ଖୋର୍ଦ୍ଧା ହେଉଛି ଏଇ ଜିଲ୍ଲା ଯେଉଁ ଜିଲ୍ଲାରେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ରହିଛି ଏବଂ ସେଇ ଯେଉଁ ଜାଗାରୁ ଚାଲାଣ ହେଉଛି ସେ ଜାଗାର ଥାନା ଅଧିକାରୀ ନିଜର ଅସହାୟତା ପ୍ରକାଶ କରୁଛନ୍ତି ଏଇ ଯେଉଁ ବେଆଇନ କାମ ହେଉଛି ଗତ ସପ୍ତାହରେ ବେଆଇନ ଗୋ ଚାଲାଣ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଦର୍ଶକ ବନ୍ଧୁ ମୁଁ ଏଇ ଯେଉଁ ବିଷୟ କହୁଛି ଆମେ ସେଠି ଯାଇଥିଲୁ ଗୋଟିଏ ପ୍ରସଙ୍ଗରେ ଗୋଟିଏ ଗରିବ ପରିବାରକୁ ଗାଁର କିଛି ଉଦ୍ଭ୍ରାନ୍ତ ଲୋକ ଯୁବକ ଘରେ ପଶି ପିଟିଲେ ଏହି ପ୍ରସଙ୍ଗ ଯାହାକୁ ଯେହେତୁ ଗରିବ ଲୋକ ତାଙ୍କର ଭଏସ୍ ନାହିଁ ସେମାନେ ଗାଁର ପ୍ରଭାବଶାଳୀ ଲୋକମାନଙ୍କ ଦ୍ୱାରା ମାଡ଼ ଖାଇଲେ ମାଡ଼ ଖାଇବା ପରେ ସେମାନେ ଥାନାକୁ ଗଲେ থানা কথা শুনিলা নাই সেই এছ পি পাখক গলে তথা কেতিবলে এই প্ৰকাৰ প্ৰসংগ আছিল ই পুনি বেগুনিয়াতে বলগড় জিলাৰ বেগুনিয়াতে আমি তাৰ পৰ্বাৰ যাইকি তৰ বিষয়ু তৰ ভিতৰ আও জনে প্ৰত্ৰিয়া নাবা আমার প্রতিনিধি দুই জন ঠিয়া হয়েকি এ প্রসঙ্গ আমি ওড়শার লোক সামনে চেষ্টা কলু চিত্ররে স্পষ্ট লা ভিডিও লা ভাইরাল ভিডিও লা যা পর লোক মানে মোবাইল রেকর্ড করে সে উদ্ভ্রান্ত যুবক মানে ঝিউকু পিটু সে ঝিউ মানে কিন্তু ଥାନା ବାବୁ କହୁଛନ୍ତି ଆମେ ସିଧା ସିଧା ଗୋଟିଏ ରିପୋର୍ଟର ସେ ଘରେ ସେ ପରିବାର ସହିତ ଆଉ ଗୋଟିଏ ରିପୋର୍ଟର ଥାନାରେ ଥାନା ବାବୁଙ୍କ ସହିତ ଯିଏ ଆଇଓ ଅଛନ୍ତି ତାଙ୍କୁ ପଚାରିବାକୁ ସେ କ'ଣ ସେ କ'ଣ ମାରୁଥିଲେ ତାଙ୍କୁ କ'ଣ ମାରିଛନ୍ତି କାନ୍ଥକୁ ମାରିଛନ୍ତି ନା ଯଦି ଆମ ରାଜ୍ୟରେ ଝିଅମାନଙ୍କୁ ଏପରି ବ୍ୟବହାର କରାଗଲାବେଳେ ଯଦି ଗରିବ ଶ୍ରେଣୀର ଝିଅ ଅଛି ତାହେଲେ ତାକୁ ସୁରକ୍ଷା ଦିଆଯାଇପାରିବ ନାହିଁ ଇଏ କି ପ୍ରକାର କଥା ଏ ନିଶ୍ଚିତ ଭାବରେ ଆମେ ଏ ପ୍ରସଙ୍ଗକୁ ଉଠାଇଛୁ ଆଉ ଗୋଟିଏ ପ୍ରସଙ୍ଗକୁ ଏ ସପ୍ତାହରେ ଆମେ ଉଠାଇବା ପାଇଁ ଚେଷ୍ଟା କରିଥିଲୁ ଇଏ ସପ୍ତାହ ଆଉ ପୂର୍ବ ସପ୍ତାହ ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସପ୍ତାହ ଆଉ ପକ୍ଷ ଥିଲା ଏଇଥିପାଇଁ ଇଏ ଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରାର ସମୟ ଗତ ସପ୍ତାହ ଥିଲା ଶ୍ରୀଗୁଣ୍ଡିଚାର ଚଳିତ ସପ୍ତାହ ଥିଲା ବାହୁଡ଼ା ଯାତ୍ରାର ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ଆ ଭିତରେ ଯେଉଁ ରଥଯାତ୍ରା ହେଲା ବା ବାହୁଡ଼ା ଯାତ୍ରା ହେଲା ଇଏ କୋଭିଡ଼ର ନିୟମ ମାନିକି ରାଜ୍ୟ ସରକାରଙ୍କର ଯେଉଁ ନିୟମ ପାଳନ କରିବାର ଦାୟିତ୍ୱ ଯାହା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଭକ୍ତ ବିହୀନ ରଥଯାତ୍ରା ହେବ কারণ যে কোভিড মহামারী করোনা মহামারী বিশ্বের আতঙ্ক সৃষ্টি করেছি মহাপ্রভুকর কেবল নীতিকা হব কিন্তু সেথিরে ভক্ত মানে উপস্থিত রহবে না ইয়ে এই সময় রাজ্য সরকার কিছু মন্ত্রী দায়িত্ব দিয়ে পান করা এই যে রথযাত্রার প্রস্তুতি দেখা কিন্তু আউ মন্ত্রী তুষার কা সে ଯାଇଥିଲେ ଆଉ ତାଙ୍କୁ ରାଜ୍ୟ ସରକାର ଯିବା ପାଇଁ କହିନଥିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗଣତନ୍ତ୍ରରେ ଯଦି କିଏ ସୁପ୍ରିମକୋର୍ଟର ନିୟମ ଭଙ୍ଗ କରୁଛି ତାହେଲେ ଇଏ ଆଇନ ତ ଅପରାଧ ଆମେ ବାରମ୍ବାର ଏ ପ୍ରସଙ୍ଗକୁ ଏ ସପ୍ତାହରେ ଏଇଥିପାଇଁ ଉଠାଇଛୁ ଗଣତନ୍ତ୍ରରେ ଯଦି ଜଣେଙ୍କର ବିଷୟକୁ ଉଠଉଛୁ ଏଥିରେ ବିରୋଧୀମାନେ ସ୍ୱର ମିଳଉଛନ୍ତି ପ୍ରଶ୍ନ ଉଠାଉଛନ୍ତି ଏଥିରେ ଦାୟିତ୍ୱ ହେଉଛି ଏଥିରେ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ପ୍ରଶାସନର କାର୍ଯ୍ୟାନୁଷ୍ଠାନ ନେବା ଅଥବା ଯେଉଁ ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କ ନାଁରେ ଅଭିଯୋଗ ଅଛି ସିଏ ତାଙ୍କର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି ଯେହେତୁ ଆଇନ ବିଭାଗ ଇଏ କାର୍ଯ୍ୟର ସମ୍ପାଦନ କରିବା ପାଇଁ ଗୃହ ବିଭାଗ ଏ ସମ୍ କାର୍ଯ୍ୟର ସମ୍ପାଦନ କରିବା ପାଇଁ ଦାୟିତ୍ୱ ରହିଛି ତାଙ୍କ ପାଖରେ ତେଣୁ ତାଙ୍କର ଦାୟିତ୍ୱ ହେଉଛି ଏ ବିଷୟରେ ଯେଉଁ ପ୍ରଶ୍ନ ଉଠୁଛି ତାକୁ ସ୍ପଷ୍ଟୀକରଣ ଦେବା ଆମେ ବାରମ୍ବାର ଏ ପ୍ରଶ୍ନକୁ ଆପଣମାନଙ୍କ ସାମ୍ନାରେ ଉଠାଇଛୁ ଏବଂ ଆମେ ଏ ପ୍ରଶ୍ନକୁ ବିଭାଗୀୟ ମନ୍ତ୍ରୀଙ୍କୁ ପଚାରିଛୁ जि टेम्पल एडमिनिस्ट्रेशन एडमिनिस्ट्रेटर अहिले मुख्य प्रशासक अहिले त प्रश्न उठाछु समस्ते ए प्रश्न प्रश्नको एडैदेक प्रश्न प्रश्नर उत्तर न नदेवाई चेष्टा मंत्री मन्त्री कांति बाबू ए देश र सुप्रिमकोर्ट्र जो निर्देश ए निर्देश को न से ରଥଯାତ୍ରା ଯାଇଛନ୍ତି ଏବଂ ତାଙ୍କର ଯେଉଁ ରଥ ପାଖକୁ ଯିବା ରଥ ପାଖରେ ବୁଲିବା ଅନ୍ୟ ମନ୍ତ୍ରୀଙ୍କ ପାଖରେ ଯାଇଛନ୍ତି ଇଏ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହୋଇଛି ଏ ପ୍ରସଙ୍ଗକୁ ଆମେ ଉଠାଇଛୁ ଯେଉଁ ଆଉ ଗୋଟିଏ ସ୍ପର୍ଶକାତର ବିଷୟ ଏ ସପ୍ତାହରେ ଥିଲା ସୁନ୍ଦରଗଡ଼ର ବୀରମିତ୍ରପୁରରେ ଜଣେ ଆଦିବାସୀ ଝିଅକୁ দীর্ঘ মাছ ধরিক জনে থানার ইন্সপেক্টর ইন চার্জ যৌন শোষণ করবার অভিযোগ লা সে অভিযোগ দীর্ঘ দিনরে বি কিছু কার্যানুষ্ঠান হো নাই সে প্রসঙ্গে উঠেছু ডিজিঙ্কর দায়িত্ব পীড়িতা দুঃখ প্রকাশ করা বা ক্ষমা মগি নুহে ତାଙ୍କର ଦାୟିତ୍ୱ ହେଉଛି ଦୋଷୀକୁ ଦଣ୍ଡ ଦେବା ଆଜି ଖୋଦ୍ ଡିଜିଙ୍କର ଆଉ ଗୋଟିଏ ବକ୍ତବ୍ୟ ଆସିଛି ଟୁଇଟର ମାଧ୍ୟମରେ ସେ କହିଛନ୍ତି ଯେ ସବୁ ଥାନାରେ ସିସି ଟିଭିର ଫୁଟେଜ୍କୁ ଦେଖାଯିବ ଡିଜି ପି ମହୋଦୟଙ୍କୁ ଜଣାଅଛି ଇଏ ନୂଆ କଥା ନୁହଁ ପୂର୍ବରୁ ମଧ୍ୟ ଏହି ବିଷୟ ଅଲରେଡ଼ି ନିର୍ଦ୍ଦେଶ ରହିଛି ସବୁ ଥାନାରେ ସିସିଟିଭି କ୍ୟାମେରା ଲାଗିବ କିନ୍ତୁ ସିସିଟିଭି କ୍ୟାମେରା ଏଇ ଯେଉଁ ବୀରମିତ୍ରପୁର ଘଟଣା ପରେ କହିକି ଡିଜି ପି ଘଟଣାକୁ ଆଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି କି ବୀରମିତ୍ରପୁରରେ ଯେଉଁ ସିସିଟିଭି କ୍ୟାମେରା ଲାଗିଥିଲା ନିୟମ ତ ଲାଗିଛି ତା'ର ଫୁଟେଜ୍କୁ ଡିଲିଟ୍ କରାଯାଇକି ଏ ତଦନ୍ତକୁ ବାଟବାଣା କରିବା ପାଇଁ ଚେଷ୍ଟା କରାଯାଉଛି କି ଏ ପ୍ରସଙ୍ଗକୁ ଏ ସପ୍ତାହରେ ଆଜିର ବିଷୟ ଡି ଜି ପିଙ୍କର ବୟାନ ଏ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଉଠାଇବା ପାଇଁ ଚେଷ୍ଟା କରିଛୁ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛୁ ସାମାଜିକ ଗଣମାଧ୍ୟମରେ ଫେସବୁକ୍ ମାଧ୍ୟମରେ ଆପଣଙ୍କ କମେଣ୍ଟ ମାଧ୍ୟମରେ ଆକୁ ବିତର୍କ କରିବା ପାଇଁ ମଧ୍ୟ ଚେଷ୍ଟା କରିଛୁ ଏହି ସପ୍ତାହରେ ଆଉ ଦୁଇଟି ବିଷୟ ଆମେ ଆପଣଙ୍କ ସାମ୍ନାରେ ଉଠାଇବା ପାଇଁ ଚେଷ୍ଟା କରିଛୁ ସେ ବିଷୟ ଆପଣଙ୍କୁ ମୁଁ ଅବଗତ କରାଇବି ଜଣେ ବ୍ୟକ୍ତି ଇଏ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ୍ ଅଧୀନରେ ଲୋକ ଜମିରେ ମୂଲ ଲାଗି ଚଳନ୍ତି କିନ୍ତୁ ସିଏ ତାଙ୍କର କୌଶଳକୁ ବ୍ୟବହାର କରିକି ନିଜର কিছু সে পাঠ পড়ি না আইটি যাই না ইঞ্জিনিয়রিং কলেজে পাঠ পড়ি না কিন্তু সি তা বুদ্ধি বেকু ব্যবহার করি তা যেতে বেড়ে যে যেতবে আবশ্যকতা পড়ে সেইটা উদ্ভাবনার জননী হে সমাজরে এমিতি লোক অনেক ନିଜର ବୁଦ୍ଧିକୁ ଖର୍ଚ୍ଚ କରିକି ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ନୂଆ ନୂଆ ବିଷୟକୁ ବାହାର କରୁଛନ୍ତି ଇଏ ଯେଉଁ ଜଣେ ସାଧାରଣ ବ୍ୟକ୍ତି ଜଗତସିଂହପୁର କୁଜଙ୍ଗ ବ୍ଲକର ବଳରାମପୁର ଗାଁର ଜୟରାମ ମଲ୍ଲିକଙ୍କୁ ଇଏ ଛୋଟିଆ କାମ କରିଥାଇପାରନ୍ତି ଆମେ ତାଙ୍କୁ ଗୁରୁତ୍ୱର ସହିତ ତାଙ୍କ ପ୍ରସଙ୍ଗକୁ ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛୁ ଏବଂ ଆମର ଗତ ସପ୍ତାହର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ଆମେ ସେ ପ୍ରସଙ୍ଗକୁ ଦେଖାଇବା ପାଇଁ ଚେଷ୍ଟା କରିଛୁ ହଁ ଦର୍ଶକ ବନ୍ଧୁଙ୍କ ଫୋନ୍ ଅଛି ରାକେଶ ରାକେଶ ବାବୁ ରାକେଶ ବାବୁ କୁହନ୍ତୁ ହ୍ୟାଲୋ ହଁ ରାକେଶ ବାବୁ କୁହନ୍ତୁ ସାର୍ ମୁଁ ଜୟନ୍ତୁ କହୁଥିଲି ଆଜ୍ଞା धनबाद ज्ञापन कर हलो हाँ सर कुार स्वास्थ्य सेवा रास्ता घाट बहुत अव्यवस्था अच्छा कि बर्षा दिन में कचिन्नार रास्ता घाटे कुचिंद विशेषकर सब रास्ता प्रायडी बहुत असुविधार सम्मीन हाउस तो तो ए, आ डॉक्टर खनक समस्या त कहले बहुत अच्छी छै डॉक्टर माने प्राय ड्यूटी असनहांती पे नर्सिंग होम को ध्यान दजंती आ फार्मेसीस माने ठीक कार्य कजंती तो ये कुचिंडा अ अंचल हौची आदिवासी माने भी बहु संख्या रे अंचल रे रहिची ए अंचल रो विकास संगे जो मिनिमम आपण जो विषय कहउचंती ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ରାସ୍ତାର ମିନିମମ୍ ସୁବିଧା ସ୍ୱାସ୍ଥ୍ୟର ଇଏ ଆବଶ୍ୟକତା ପୂରଣ କରିବା ସରକାରଙ୍କର ଦାୟିତ୍ୱ ଗଣମାଧ୍ୟମ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଆମ ଫୋରମ୍ରେ ଉଠାଇଛନ୍ତି ଗତ ସପ୍ତାହରେ ମୋର ମନେ ଅଛି କୁଚିଣ୍ଡାର ଜଣେ ବନ୍ଧୁ ଆମକୁ ଫୋନ୍ କରିଥିଲେ ସେ କହିଥିଲେ ଯେ କୁଞ୍ଚିଣ୍ଡାର ଲଙ୍କା ଚାଷୀ ଆଜି ହତାଶରେ ଅଛି ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ସରକାରମାନେ ଚାହୁଁଛନ୍ତି ଧାନ ଚାଷରୁ ଅର୍ଥକାରୀ ଫସଲକୁ ଯାଆନ୍ତୁ ଚାଷୀମାନେ ଦୁଇ ପଇସା ଅଧିକା ରୋଜଗାର କରିପାରିବେ ଆମେ ଧାନ ଅମଳରେ ସ୍ଵୟଂ ସମ୍ପୂର୍ଣ୍ଣ ହୋଇସାରିଛେ ଚାଉଳର ଅଭାବ ନାହିଁ ସେ ପ୍ରସଙ୍ଗକୁ ଆମେ ଗତ ସପ୍ତାହରେ କୁଚିଣ୍ଡାର ଲଙ୍କା ଚାଷକୁ ଆମେ ପ୍ରସଙ୍ଗ କରିଥିଲୁ ଲୋକମାନଙ୍କ ପାଖକୁ ନେଇଥିଲୁ ଏବଂ କାହିଁକି ଚାଷୀମାନଙ୍କର ଅମଳକୁ ମାର୍କେଟ ସହିତ ଯୋଡ଼ାଯାଇପାରୁନାହିଁ ଯଦିଓ ବି କୁଚିଣ୍ଡାର ଲଙ୍କାର ଯେଉଁ କ୍ୱାଲିଟି ଅଛି ଇଏ ରାଷ୍ଟ୍ରୀୟ ମାନର ରହିଛି ସେ ପ୍ରସଙ୍ଗକୁ ଆମେ ପ୍ରସଙ୍ଗ କରିଥିଲୁ ଯେହେତୁ ଆପଣ ଆମ ଫୋରମ୍ରେ ଏ ପ୍ରଶ୍ନ ଉଠାଇଛନ୍ତି କୁଚିଣ୍ଡାର ସ୍ୱାସ୍ଥ୍ୟ ଏବଂ କୁଚିଣ୍ଡାର ସଡ଼କ ଏ ପ୍ରସଙ୍ଗକୁ ଆଗାମୀ ଦିନରେ ଆମେ ଆସନ୍ତା ସପ୍ତାହରେ ଆପଣଙ୍କ ସହିତ କଥାବାର୍ତ୍ତା ହୋଇ ଆପଣଙ୍କ ସହିତ ଯୋଗାଯୋଗ କରି ଏ ପ୍ରସଙ୍ଗକୁ ଉଠାଇବା ପାଇଁ ଆମେ ଚେଷ୍ଟା କରିବୁ ପ୍ରକାଶ ପ୍ରକାଶ ବାବୁ ଫୋନ୍ ଫୋନ୍ଲାଇନ୍ରେ ଅଛନ୍ତି କୁହନ୍ତୁ ପ୍ରକାଶ ବାବୁ

মৰগস্থি চেনেল প্ৰকাশ পাইছিল জুন তিৰিছ তাৰিখে ভাল হৈছিল মোৰ পৰ্না ব্যক্তিগত মত আমাৰ সেৱী মানৰ মত আছে মৰি ভাল হৈ থাকে প্ৰভাৱশালী লোক মানে কাম কৰি নিউজ কিন্তু আপোনাৰ ফ'কচ কৰা ক' কও লোক যা দৰমন্ত নিজে ঘৰে চাৰিটা শৌচালয় ଆଉ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ବୋଧୁ ମୁଁ ଏକଥା ସ୍ପଷ୍ଟ କରିବାକୁ ଚାହୁଁଛି ଅର୍ଗସର ପ୍ରାଥମିକତା ହେଲା ଏ ରାଜ୍ୟର ଲୋକମାନଙ୍କର ସାଧାରଣ ଲୋକଙ୍କର କିଛି ଅଧିକାର ଅଛି କିଛି ଏଣ୍ଟାଇଟେନମେଣ୍ଟ ଅଛି ଯେତେବେଳେ ସେ ଅଧିକାରର ହନନ ହେଉଛି ବା ଅଧିକାରର ହତ୍ୟା ହେଉଛି जो व्यक्ति कथा ता पा बदलै आउने यहाँ प्रशासन आउ सरकार लोक फ्यासलिटेट गर्मर प्रथम नजर नजरे जिए जग्य हिताधिक काहीँक मिलानि जो लोक को मिला अयोग्य लोक सि कि निश्चित भावना नाको से व्यक्ति माने व्यक्तिर मुहको राज्य र लोक देखा दरकार ମୁଁ ଆପଣଙ୍କ ସହିତ ସହମତ ତାଙ୍କ ନାଁ ତାଙ୍କର ଚେହେରା ଲୋକମାନଙ୍କ ପାଖରେ ଆସିବା ଦରକାର ଦ୍ୱିତୀୟ କଥା ନିୟମକାନୁନକୁ ଭାଙ୍ଗିକି ଯେଉଁ ପଞ୍ଚାୟତ ବ୍ଲକର ଅଧିକାରୀମାନେ ବା ସରକାରଙ୍କର ଯେଉଁମାନେ ଲୋକ ଅଛନ୍ତି ପ୍ରତିନିଧି ସେଇମାନଙ୍କ ପ୍ରଭାବରେ ଯଦି ଏଇଟା ହେଇଛି କେଉଁମାନେ ସେ ବ୍ୟକ୍ତି ଯେଉଁ ବିଷୟ ଆପଣମାନେ ଉଠଉଛନ୍ତି ସାଧାରଣ ଲୋକ ଯେଉଁ ଉଠଉଛି ସେ ପ୍ରଶ୍ନକୁ ଆମେ आमर स्क्रिन माध्यमले जनसचेतनता प्रशासनको ए सरकारको बुझैवाई तर मतपरतनै देखैवाम्रो दायित्व जति आपिस ना र कथा जो व्यक्ति कि भुल गरिए सामना को आसेना आसेन एमिक समस्या आमर प्रतिनिधि फेस गरि पारि म प्रतिश्रुति देउको जो हड़प गरे সে না চেহরা কু আমি রাজ্যবাসী সামনে দেখা আপনার চেষ্টা করব ধন্যবাদ রাকেশ মাঝি রাকেশ বাবু কুতার মানে প্রসঙ্গ হল কোচিডা ডাক্তারখানার ডাক্তার প্ৰসংগল কুচিণ্ডাৰ বিধায়ক পাৰ্টে বনু কোন এইটা প্ৰসংগ ছাৰ নিশ্চিত ভাৱে যদি যোৱা কথা যদি পাইলে

সামাজিক আমি মধ্য আপনার স্বর হবু আপনার কথা আমি নিশ্চিত ভাবে উঠেবা চেষ্টা করব ধন্যবাদ আপনার ফোন করে আপনার নিশ্চিত ভাবে ধন্যবাদ দেবী দর্শক বন্ধু এই সপ্তাহে আমি আউ জন দৃষ্টি বাধিত যা পূর্ব যার চু দেখিবার শক্তি না ସୁମଧୁର ସ୍ୱର ରହିଛି ବାଦ୍ୟଯନ୍ତ୍ର ପରିଚାଳନା କରିବାର ମଧ୍ୟ ସୁନ୍ଦର ଦକ୍ଷତା ରହିଛି ଗରିବୀ ଭିତରେ ଅସୁବିଧା ଭିତରେ ଅଭାବ ଭିତରେ ଅନାଟନ ଭିତରେ ଦୁଇଟି ଦୃଷ୍ଟି ବାଧିତ ଦିବ୍ୟାଙ୍ଗ ପିଲାର ବାପା ହେଲା ପରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ସେ ବ୍ୟକ୍ତି ନିଜ ଧୈର୍ଯ୍ୟକୁ ସମ୍ଭାଳିକି ନିଜ ପିଲାମାନଙ୍କୁ ତାବଲା ହେଉ ହାରମୋନିୟମ୍ ହେଉ ଗୀତ ଶିଖିବା ହେଉ ଇଏ ପ୍ରତି ପ୍ରେରିତ କରୁଛନ୍ତି ଆମେ ତାଙ୍କୁ କେନ୍ଦ୍ରାପଡ଼ାରୁ ଆମ ଷ୍ଟୁଡ଼ିଓକୁ ଆଣିଥିଲୁ ଆମ ଷ୍ଟୁଡ଼ିଓରେ ତାଙ୍କ ସହିତ ବସିକି ତାଙ୍କର ଜୀବନ ତାଙ୍କର ପରିବାରର ସ୍ଥିତି ଏବଂ ସେମାନଙ୍କର ଭବିଷ୍ୟତ ସେ କ'ଣ କରିବା ପାଇଁ ଚାହୁଁଛନ୍ତି ଆ ଉପରେ ମଧ୍ୟ ଆମେ ଆଲୋଚନା କରିଥିଲୁ ସମାଜରେ ଯେଉଁ ଯେଉଁ ଭଲ କାମ ହେଉଛି ସେ ସେ ବିଷୟଗୁଡ଼ିକୁ ଆମେ ପ୍ରଚେଷ୍ଟା କରିବୁ ଆପଣମାନଙ୍କ ସାମ୍ନାରେ ସେଇ ସେଇ ବ୍ୟକ୍ତିମାନଙ୍କୁ ଯଦି ପ୍ରଶଂସିତ କରାଯିବ ଆପଣମାନେ ଯଦି ତାଙ୍କର କାମକୁ ପ୍ରଶଂସା କରିବେ ନିଶ୍ଚିତ ଭାବରେ ସେମାନଙ୍କ ମନରେ ଉତ୍ସାହ ଆସିବା ସ୍ୱାଭାବିକ ଆଉ ସେମାନଙ୍କୁ ଉତ୍ସାହ ଦେବା ପାଇଁ ଜଣେ ଗୋଟିଏ ଗଣମାଧ୍ୟମ ଭାବରେ ଆମେ ଉଚିତ ମନେ କରିଥିଲୁ ତାଙ୍କୁ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱରକୁ ଆଣିବା ଆମେ ଷ୍ଟୁଡ଼ିଓରେ ବସାଇବା ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା ଦର୍ଶକ ବନ୍ଧୁ ଇଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ଥିଲା ଗତ ସପ୍ତାହରେ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରୁଛି ଗଣମାଧ୍ୟମର ଦାୟିତ୍ୱ ହେଉଛି ସମାଜର ଭଲ ମନ୍ଦ ସବୁ ବିଷୟକୁ ନିଜ ସ୍କ୍ରିନରେ ଦେଖାଇବା ଆମର ଗଣମାଧ୍ୟମ ଭାବରେ ଆମର ମଧ୍ୟ ଏଇ ସୀମିତ ଭୂମିକା ରହିଛି ଏ ଭୂମିକାକୁ ଆମେ ଚେଷ୍ଟା କରୁଛୁ ନିଷ୍ଠାର ସହିତ ପାଳନ କରିବା ପାଇଁ ରାକେଶ ଫୋନରେ ଅଛନ୍ତି ରାକେଶ ବାବୁ ଅସ୍ତରଙ୍ଗରୁ ହ୍ୟାଲୋ ହଁ ରାକେଶ ବାବୁ କୁହନ୍ତୁ ହଁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେହେତୁ ଏଇଠି ଆମର ଯେତେ ପ୍ରକାର ଦୁର୍ନୀତି ସବୁ ହଉଛି ଯେମିତିକି ତୁଷାର ବାବୁଙ୍କର ରଥଯାତ୍ରାକୁ ଯିବା ଘଟଣା

ମନ୍ତ୍ରୀଙ୍କ ସହିତ ଅନ୍ୟ ମନ୍ତ୍ରୀଙ୍କ ସହିତ ତୁଷାରକାନ୍ତି ବେହେରା ଯେହେତୁ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ଲୋକମାନଙ୍କର ଭାବନାକୁ କ୍ଷୁଣ୍ଣ କରିକି ରଥଯାତ୍ରାକୁ ଯୋଉ ଭଳିଆ ବେନିୟମ ଭାବରେ ପ୍ରବେଶ କଲେ ଏଥି ଏଥିପ୍ରତି ସରକାର କି ତାଙ୍କ ମୁଖପାତ୍ର ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ କିଛି ନଉନାହାନ୍ତି ତାଙ୍କି ଫାଇଭ ଟି ସରକାର କୋଉଠି ଗଲା ତେଣୁକରି ଏ ପ୍ରକାର ଯୋଉ ଦୁର୍ନୀତିଗ୍ରସ୍ତ ସରକାର

ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଆପଣଙ୍କର ମତ ରଖିବାର ପୁରା ଅଧିକାର ଅଛି ଆପଣ ଆପଣଙ୍କର ମତ ରଖିଛନ୍ତି ଆମର ବିଶ୍ୱାସ ଯେଉଁ ପ୍ରସଙ୍ଗକୁ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଉଠଉଛନ୍ତି ଓଡ଼ିଶାର ଜନସାଧାରଣ ସେ ପ୍ରସଙ୍ଗକୁ ଦେଖିବେ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ବିଷୟ ହେଉଛି ନିଜର ମତକୁ ନିଜର ବିରୋଧକୁ ନିଜର ସମର୍ଥନକୁ ପବ୍ଲିକଲି ବ୍ୟକ୍ତ କରିବା ଆପଣ ଗଣତନ୍ତ୍ରରେ ଆପଣଙ୍କର ଦାୟିତ୍ୱ କରିଛନ୍ତି ଆପଣ ଆମ ଚ୍ୟାନେଲ୍ରେ ଯେଉଁ ଯେଉଁ ପ୍ରସଙ୍ଗକୁ ଆମେ ଆଗକୁ ନେଇଛୁ କିଛି ପ୍ରସଙ୍ଗକୁ ଆପଣ ପ୍ରଶଂସା କରିଛନ୍ତି ସେଥିପାଇଁ ଧନ୍ୟବାଦ ଦେଉଛି ଗଣତନ୍ତ୍ରରେ ଜାଗରକ ନାଗରିକ ହିଁ ସବୁଠୁ ବଡ଼ ଶକ୍ତି ହୋଇଥାଏ ଆପଣ ସେ ଶକ୍ତି ପ୍ରଦର୍ଶନ କରିଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଶ୍ରୀକାନ୍ତ ବାବୁ ଭିଡ଼ିଓ କନଫରେନ୍ସିଂରେ ଅଛନ୍ତି ଶ୍ରୀକାନ୍ତ ବାବୁ କୁହନ୍ତୁ ନମସ୍କାର

ନା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବିଷୟ ରଖିଛନ୍ତି ଆମେ ଏହାକୁ ପରାମର୍ଶ ଭାବରେ ଗ୍ରହଣ କରୁଛୁ ମୁଁ ଆମର ପ୍ରତିନିଧିଙ୍କୁ କହିବି ଏହି ସପ୍ତାହରେ ଆପଣଙ୍କ ସହିତ ସାକ୍ଷାତ କରିବେ ଯେଉଁ ଧାନ ଖଳା ବିଷୟରେ କହୁଛନ୍ତି ସେ ଧାନ କଳାର ଟେଣ୍ଡର ପ୍ରକ୍ରିୟାଠୁ ନେଇକି କାମର ମାନ ନେଇକି ଆଉ ସାଧାରଣ ଲୋକ ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କର ମତାମତ ନେଇକି ଆମେ ଏ ପ୍ରସଙ୍ଗକୁ ଆସନ୍ତା ସପ୍ତାହରେ ଯଦି ଆପଣଙ୍କର ଯେଉଁ ତଥ୍ୟ ଦେଉଛନ୍ତି ସେଥିରେ ସତ୍ୟତା ଥାଏ ନିଶ୍ଚିତ ଭାବରେ ଆମେ ଆସନ୍ତା ସପ୍ତାହରେ ସେ ପ୍ରସଙ୍ଗକୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ ଆପଣ ଆମ ସାମ୍ନାକୁ ଗୋଟିଏ ବିଷୟ ଆଣିଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଧନ୍ୟବାଦ ଦେଉଛି ଆପଣ ପରାମର୍ଶ ଦେଇଛନ୍ତି ଗୋଟିଏ ଗାଁ ଲେବୁଲ୍ରେ ଆମର ଗୋଟିଏ ପ୍ରୋଗ୍ରାମ୍ ଅଛି ପ୍ରୋଗ୍ରାମର ନାଁ ହେଲା ଗାଁ ଘୋଟାଲା ଛୋଟିଆ ଛୋଟିଆ କଥା ହୋଇପାରେ ଯେଉଁଟା ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବାର ସମ୍ଭାବନା ଅଛି ସେଇ ଯେଉଁ ସାଧାରଣ ଲୋକଙ୍କର ଅଧିକାରର ଅର୍ଥକୁ ଯଦି ବାଟମାରଣା ହେଉଛି ତାକୁ ଆମେ ଆମର ଗାଁ ଘୋଟାଲା କାର୍ଯ୍ୟକ୍ରମ ମାଧ୍ୟମରେ ଉଠାଇଥାଉ ଏ ଯେଉଁ ପ୍ରସଙ୍ଗ ଆପଣ ଉଠଉଛନ୍ତି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମର ପ୍ରତିନିଧି ଆପଣଙ୍କୁ ସାକ୍ଷାତ କରିବେ ଏବଂ ଏ ପ୍ରସଙ୍ଗକୁ ଆଗାମୀ ସପ୍ତାହରେ ଆମେ ଉଠାଇବା ପାଇଁ ଚେଷ୍ଟା କରିବୁ

सेटकी को बस स्टैंड को आनिले 300 दंता से गाडि नउची आ तांङो बुलावुची मार्केटिंग करैकि लउची ये को क्वारेंटाइन तो सेंटर रा ना कोण क्वारेंटाइन सेंटर केई बहाव

କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ନିୟମ ରହିଛି ଏଇ ଯେଉଁ କରୋନା ମହାବିପତ୍ତି ଦେଖାଦେଇଛି ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଯଦି କ୍ୱାରେଣ୍ଟାଇନ୍ କରି ରଖାଯିବ ନାହିଁ ସେମାନେ ଯଦି ବାହାରେ ବୁଲିବେ ଅନ୍ୟ ଚଉଦ ଦିନ ଯଦି ଏକାନ୍ତ ବାସରେ ନ ରହିବେ ଏ ରୋଗ ସ୍ପ୍ରେଡ଼୍ କରିବାର ସମ୍ଭାବନା ଅଛି ନିଶ୍ଚିତ ଭାବରେ ଯଦି କେଉଁ ଅସାଧୁ ବ୍ୟକ୍ତି ସେଠି ପୁଡ଼ିଆ କିଣିବା ପାଇଁ ଅନୁମତି ଦେଉଛି ବାହାରକୁ ଯିବା ପାଇଁ ବା ପଇସା ମାଗୁଛି ପୁଡ଼ିଆ ଆଣିବା ପାଇଁ ଯଦି ବୋଲେରୋ ଗାଡ଼ିରେ ବୁଲେଇବା ପାଇଁ ନେଉଛି ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ ସେଣ୍ଟରର ଯେଉଁ ନିୟମ ଅଛି ଏ ନିୟମର ବିରୋଧାଚରଣ ହେଉଛି ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଚଲେଇବା ପାଇଁ ଆମର ଅଧିକାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ସେଥିରେ ତଳସ୍ତରର ଜନପ୍ରତିନିଧି ସରପଞ୍ଚମାନଙ୍କୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଏ ଦାୟିତ୍ୱରେ ଯେଉଁମାନେ ଖିଲାପ କରୁଛନ୍ତି ସେମାନେ ଏ ଦେଶ ସହିତ ଏ ଦେଶର ଲୋକମାନଙ୍କ ସହିତ ବହୁତ ଅନ୍ୟାୟ କରୁଛନ୍ତି ଏଇଟା କରିବା ଉଚିତ ନୁହେଁ ଏ ବିଷୟକୁ ଯେଉଁ ବିଷୟ ଆପଣ ଉଠାଉଛନ୍ତି ଆମେ ଚେଷ୍ଟା କରିବୁ ଖାଲି ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟର ନୁହେଁ ସାରା ରାଜ୍ୟର କ୍ୱାରେଣ୍ଟାଇନ୍ ସେଣ୍ଟରରେ କ୍ୱାରେଣ୍ଟାଇନ୍ ସେଣ୍ଟରର ନିୟମର ଯେଉଁ ଭାଇଲେସନ୍ ହେଉଛି ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଜିଲ୍ଲା ଗୁଡ଼କୁ ବାହାର ରାଜ୍ୟରୁ ଆସିଛନ୍ତି ପ୍ରବାସୀ ଶ୍ରମିକମାନେ ସେମାନଙ୍କଠାରେ କରୋନା ଦେଖାଯିବାର ସମ୍ଭାବନା ଅଧିକା ଅଛି ତେଣୁ ଗୁରୁତ୍ୱର ସହିତ ନେବା କଥା ଯଦି ଯିଏ ନହୁନି ନିହାତି ଭୁଲ କରୁଛି ଆଉ ଏ ପ୍ରସଙ୍ଗ ଗଣମାଧ୍ୟମରେ ବିତର୍କିତ ହେବା ଉଚିତ ଆଉ ଆପଣମାନେ ଆପଣମାନଙ୍କର ମତାମତ ମଧ୍ୟ ଏ ପ୍ରସଙ୍ଗରେ ଦେବା ଉଚିତ ଯାହାଦ୍ୱାରା ଏକ ତ ଗୋଟିଏ ସଚେତନତା ତିଆରି ହେବ ଆଉ ଯେଉଁ ଅଧିକାରୀମାନେ ଭୁଲ କରୁଛନ୍ତି ସେମାନେ ମଧ୍ୟ ସତର୍କ ହେବେ ନହେଲେ ଉପରିସ୍ଥ ଅଧିକାରୀମାନେ ସରକାରଙ୍କ ତରଫରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଯଦି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦୁଇଜଣ ପୂର୍ବରୁ ପଜିଟିଭ୍ ବାହାରିଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବା ଅନେକ ଲୋକ ବି ଥାଇପାରନ୍ତି ସେମାନଙ୍କ ଭିତରୁ କିଏ କରୋନା ପଜିଟିଭ୍ ଥିବ ସେ କଥା କିଏ ଜାଣିଛି ତେଣୁ ଆମକୁ ଏଥିରେ সিস হবার আবশ্যকতা অনেক মানে ভুল করছেন তা সতর্ক করাইবার আবশ্যকতা অন্যবাদ বাবু ভিডিও কনফরে অ্যাঁ দেবার বাবু কুতর

ধন্যবাদ ধন্যবাদ আপনার ভয়েস তো ক্লিয়র হোনি ঠিক আছে মু আমার প্রতিনিধি কবি আপনার সহ যোগাযোগ করা ফোন আঠ মলিক্রু আবাসবাবু অনেক আবাসবাবু কুতু হ্যালো सर नमस्कार मो ऑटोपोलिक रो आभास कुमार खेति कोउची सर अर्गस न्यूज को आमे बहुत फॉलो करू एवं जो भाबरे अर्गस न्यूज वर्तमान चलीची निश्चित तो भावे आपण को टीम धन्यवाद रो पात्र तो मोर गोटे सजेशन हला आमे मु प्रोफेशनली जणे बायोमेडिकल इंजीनियर हलेबी ओ किंतु मो सहित विगत

কটে ভাল নিউজ পকতো এবং সমাজৰ কিছি প্ৰভাৱ পকৈ পৰিব। তো মো চাহে কেৱল প্ৰতিনিধি নহয় কি যো আমি আচুছু সামে সেমানক মধ্য সামিল কৰা যাও যা পৰে এমতি কিছি কাৰ্যক্ৰম ৰখা যাও যো তৰে আমি পঠাই দেবা খবৰ মধ্য আপোনক দৰা প্ৰচাৰ হ'ব। না নিশ্চিতভাৱৰে নিশ্চিতভাৱৰে ই পূৰ্বৰ মু কৈছি পূৰ্ব প্ৰগ্ৰামৰ বৰম্বাৰ কৈছি এবে জগৱালী মিডিয়াৰ যুগ শেষ হৈছে। ଯେଉଁଟା ସମ୍ପାଦକ ଭାବିବ ଯେଉଁଟା ପ୍ରତିନିଧି ଭାବିବ ସେଇଟା ଖବର ହେବ କିଛି ଜରୁରୀ ନାହିଁ ବହୁତ ଭଲ ବଡ଼ ଖବର ଅଛି ଯେଉଁଟା ଜଗୁଆଳିମାନଙ୍କ ନଜରରୁ ବାହାରକୁ ପଳାଇଥାଏ ଜଗୁଆଳିମାନେ ତାକୁ ଧରିପାରନ୍ତି ନାହିଁ ଯେଉଁଟା ସାଧାରଣ ଲୋକଙ୍କର ବିଷୟ ଥାଏ ଆପଣ ଯେଉଁ କଥା କହୁଛନ୍ତି ଆଜି ଦିନରେ ସିଟିଜେନ୍ ଜର୍ଣ୍ଣାଲିଜିମ୍ ଗୋଟେ ବଡ଼ ରୂପ ନେଇଛି ଆପଣମାନେ ଆପଣମାନଙ୍କର ସୋସିଆଲ ମିଡ଼ିଆରେ ଲେଖିପାରିବେ ଆଉ ଆମେ ଯେଉଁମାନେ ସୋସିଆଲ ମିଡ଼ିଆ ଆଧାରିତ ଗଣମାଧ୍ୟମ ଅଛୁ ଆମେ ବକାୟଦା ଆମର ହେଲ୍ପଲାଇନ୍ ନମ୍ବର ଦେଇଛୁ ଆମର ଯେଉଁ ହ୍ଵାଟସ୍ଆପ ନମ୍ବର ଅଛି ବିଭିନ୍ନ ସମସ୍ୟା ପାଇଁ ଅଲଗା ଅଲଗା ନମ୍ବର ଅଛି ତାର ଆପଣ ସହଯୋଗ ନେଇପାରିବେ ଆପଣ ଯଦି ଆପଣଙ୍କର ଚିତ୍ର ଉତ୍ତୋଳନ କରି ଆପଣଙ୍କ ଭିଡ଼ିଓକୁ ଆପଣଙ୍କ ବାଇଟ୍କୁ ଆମର ଯେଉଁ 폰 넘버 어치 세트에

आपण आमको आपण जहाँ विषय अच्छी दिंतु धन्यवाद हाँ हिंजिड़ी काट रु जगत बाबू अच्छा भिड कन्फरेन्सी जगत बाबू कहत नमस्कार सार। नमस्कार सर नमस्कार सर मुझे ब्लक आलापुर ग्राम कहते मुख्यमंत्री निर्वाचन मंडली हाँ हाँ कहत আজ্ঞা আমার এটি রাব গ্রামের প্রায় সারা গ্রাম রাব আন্দীগড় সিকি এই চারটি গ্রামের মুখ্য চাষ হচ্ছে পান আগে বর্তমান কেন্দ্র সরকার তরফ রান চাষ কু বন্ধ করা যাই পান খাই পান খাইব করোনা ব্যাপু বলে আমি চাষী মানে স্বাগত করছেন চাষী মানে বিরোধ কর নাহ চাষী মান চলাম বহু কষ্টকর হয়ে গেল পানচাচী সমস্যা আপোনাৰ নিশ্চিত ভাৱে যীৱন জীৱিকা পান চাছ কৰোনা সময় দোকান বজাৰ বন্দ ৰ বাৰম্বাৰ অসুবিধা হবা চৰকাৰত পান বে সম্পূৰ্ণ ৰূপে বন্দ কৰি নাহি কিন্তু পানৰ ଟ୍ରାନ୍ସପୋର୍ଟେସନ୍ ପାନର ଦୋକାନ ନ ଖୋଲିବା କାରଣରୁ ଇଏ ଚାଲିବା ଗୋଟିଏ ସମସ୍ୟାର ବିଷୟ ପାନ ଯେଉଁ ଚାଷ କରୁଛନ୍ତି ସେ ଚାଷୀମାନଙ୍କର ସମସ୍ୟାକୁ ହିଞ୍ଜିଳି କାଟରୁ ଆମେ ଆସନ୍ତା ସପ୍ତାହରେ ଆପଣଙ୍କ ସହିତ ଯୋଗାଯୋଗ କରିକି ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ଏବଂ ପ୍ରଶାସନ ଓ ସରକାର ଇଣ୍ଟରଭେନସନ୍ରେ କ'ଣ କରାଯାଇପାରିବ ସେ ବିଷୟରେ ଆମେ ଏ ବିଷୟକୁ ପବ୍ଲିକ୍ ଡୋମେନ୍ରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବାର ଆମର ଦାୟିତ୍ୱ ହେଉଛି ତାକୁ ଉଠାଇବା ଯେହେତୁ ଆପଣ ଆମ ଫୋରମ୍ରେ ଆସିକି ଏ ସମସ୍ୟା ଉଠାଇଛନ୍ତି ମୁଁ ପ୍ରତିଶ୍ରୁତି ଦେଉଛି ଆମେ ଆସନ୍ତା ସପ୍ତାହରେ ଆପଣଙ୍କ ପ୍ରସଙ୍ଗକୁ ଉଠାଇବା ପାଇଁ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ ଏଇ ଯେଉଁ ସପ୍ତାହରେ ଆମେ ଆଉ ଗୋଟିଏ ପ୍ରସଙ୍ଗ ଉଠିଥିଲୁ ଉଠାଇଥିଲୁ ଯେ କେଉଁଝର ଜିଲ୍ଲାରେ ଜଣେ ଗରିବ ମହିଳାଙ୍କ ଘର ଆଗରେ ପ୍ରଭାବଶାଳୀ ଲୋକମାନେ ରାସ୍ତା ବନ୍ଦ କରିକି ଘର ବନେଇବା ଗାଁର ଗାଁର କୋଠଘର ବନେଇବା ଇଏ ପ୍ରସଙ୍ଗକୁ ମଧ୍ୟ ଆମେ ଗୁରୁତ୍ୱର ସହିତ ନେଇଥିଲୁ ଦର୍ଶକ ବନ୍ଧୁ ଅର୍ଗସ ସାଧାରଣ ଲୋକଙ୍କର ଚ୍ୟାନେଲ ଅର୍ଗସର ଯେଉଁ ମୂଳ ଧର୍ମ ହେଲା ସତ୍ୟର ସନ୍ଧାନ ଆଉ ଅର୍ଗ ସବୁବେଳେ ଲୋକଙ୍କ ସାଥିରେ ଆମର ପ୍ରତିନିଧିମାନେ ସବୁବେଳେ ଆପଣଙ୍କ ସାଥିରେ ତ ଅଛନ୍ତି ହିଁ କିନ୍ତୁ ସମ୍ପାଦକ ହିସାବରେ ମୁଁ ସିଧା ସିଧା ସପ୍ତାହରେ ଗୋଟିଏ ଦିନ ଆପଣଙ୍କ ସାମ୍ନାରେ ଆସୁଛି ଆପଣଙ୍କର ପୂରା ଅଧିକାର ଅଛି ଆମକୁ ପରାମର୍ଶ ଦେବା ପାଇଁ ଆପଣଙ୍କର ପୂରା ଅଧିକାର ଅଛି ଆମକୁ ଯଦି ଆପଣଙ୍କୁ କୌଣସି ପ୍ରସଙ୍ଗ ଉଚିତ ଲାଗିଲା ନାହିଁ ଆମକୁ ସମାଲୋଚନା କରିବା ପାଇଁ ଗଣତନ୍ତ୍ରରେ ଗୋଟିଏ ମତ ଦୁଇମତ ବହୁମତ ସମାଲୋଚନା ପର୍ଯ୍ୟାଲୋଚନା ସମର୍ଥନ ଇଏ ଏକ ପ୍ରକ୍ରିୟା ଏ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅର୍ଗସ୍ ଏକ ଅଙ୍ଗ ଏ ପ୍ରସଙ୍ଗରେ ଆପଣ ଆପଣଙ୍କର ମତାମତ ଦିଅନ୍ତୁ ଆପଣ ଆପଣ ଆମକୁ ସମାଲୋଚନା କରନ୍ତୁ ବା ସମର୍ଥନ କରନ୍ତୁ ସପ୍ତାହରେ ଗୋଟିଏ ଦିନ ଆପଣଙ୍କ ସାମ୍ନାରେ ଆସିବି ଏବଂ ଆପଣଙ୍କ ସହିତ ଆଲୋଚନା କରିବି ଆଜି ବହୁ ସଂଖ୍ୟାରେ ଆମର ଦର୍ଶକମାନେ ଫୋନ୍ କରିଥିଲେ ଭିଡ଼ିଓ କନଫରେନ୍ସିରେ ଆସିଲେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ନମସ୍କାର